ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମମାନେ ଯେ ଆଲୋଚନା କରିବା, ଆମର କେଉଁ ପାଞ୍ଚଟି କଥାକୁ ଆମେ କେତେବେଳେ ଆଉ କେବେ ହେଲେ ମଧ୍ୟ ପ୍ରକାଶ କରିବା ଉଚିତ ନୁହେଁ। କଥା କହୁ କହୁ ଆମେ ଅନେକ କଥା କହିଦେଉ, କିନ୍ତୁ ସେଇ କହିବା ଭିତରେ ଆମେ ଯେ କେତେ ଭୁଲ କରିଦେଇଥାଉ, ତାହା ଜାଣିବା ଆବଶ୍ୟକ। ସେଥିପାଇଁ ସତର୍କ ରହିବା ଆବଶ୍ୟକ। ସଜ୍ଜନ, ଆମେ ସତର୍କ ରହିଲେ ସମାଜରେ ଉପଯୋଜିତ ହୋଇପାରିବା। ପ୍ରଥମ କଥା, ଆମେ ଆମର ଦୁର୍ବଳତାକୁ କାହା ଆଗରେ ପ୍ରକାଶ କରିବା ନାହିଁ। ମଣିଷ କିଛି କ୍ଷେତ୍ରରେ ଦୁର୍ବଳ ଥାଏ, କିଛି କ୍ଷେତ୍ରରେ ସବଳ ଥାଏ। ଆମେ ଯଦି ଆମର ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରିବା, ତାହେଲେ ଶତ୍ରୁ ପକ୍ଷ ଲୋକ ଆମର ଦୁର୍ବଳତାର ଫାଇଦା ନେଇପାରନ୍ତି। ସଜ୍ଜନ, ସେଦିନ ଭୀମ ଏବଂ ଦୁର୍ଯ୍ୟୋଧନ ମଧ୍ୟରେ ଯେତେବେଳେ ଯୁଦ୍ଧ ଲାଗିଥିଲା, ଯଦି ଦୁର୍ଯ୍ୟୋଧନଙ୍କର ଦୁର୍ବଳତା ସମ୍ବନ୍ଧରେ ଭୀମ ନ ଜାଣି ପାରିଥାନ୍ତେ, ତାହେଲେ ଦୁର୍ଯ୍ୟୋଧନଙ୍କୁ ମାରି ପାରିନଥାନ୍ତେ। ଦୁର୍ଯ୍ୟୋଧନର କେଉଁ ଅଙ୍ଗକୁ ଆଘାତ କଲେ ଦୁର୍ଯ୍ୟୋଧନ ମରିବ, ସେ କଥା ଭଗବାନ କୃଷ୍ଣ ଭୀମକୁ ଜଣେଇ ଦେଲା ପରେ ଭୀମ ଦୁର୍ଯ୍ୟୋଧନକୁ ମାରିବାରେ ସକ୍ଷମ ହୋଇଥିଲେ। ତେଣୁ ଦୁର୍ବଳତା ଯଦି ଶତ୍ରୁପକ୍ଷ ଲୋକ ଆମର ଜାଣିବେ, ତେବେ ଆପଣଙ୍କର ବିପଦରେ ତାର ଫାଇଦା ନେବା ପାଇଁ ସେମାନେ ଚେଷ୍ଟା କରିବେ। ଆମର ଦୁର୍ବଳତାକୁ ଆମେ କେମିତି ଠିକ୍ କରିବା, ଦୁର୍ବଳତାକୁ ଆମେ ସଜାଡ଼ିବା ପାଇଁ ନିଜେ ଚେଷ୍ଟା କରିବା, ସେଥିପ୍ରତି ସତର୍କ ହେବା ଦରକାର। ତେଣୁ ଦୁର୍ବଳତାକୁ ଆମେ ଅନ୍ୟ ଆଗରେ ପ୍ରକାଶ କଲେ ଭବିଷ୍ୟତରେ ଆମର କ୍ଷତି ହେବାର ସମ୍ଭାବନା ଥାଏ। ସଜ୍ଜନ, ଦ୍ୱିତୀୟରେ ଆପଣମାନଙ୍କର ସବଳତା ମଧ୍ୟ ଆପଣ କାହା ଆଗରେ ପ୍ରକାଶ କରିବେ ନାହିଁ। କେଉଁଥିରେ ଆପଣ ତାକତବାନ, କେଉଁଥିରେ ଆପଣ ଦକ୍ଷ, ଯଦି ଆପଣ ତାକୁ ପ୍ରକାଶ କରିଦେବେ, ତାହେଲେ ଆପଣଙ୍କର ଅନ୍ୟ ଲୋକ କ୍ଷତି କରିବାର ବହୁ ସମ୍ଭାବନା ଅଛି। ସଜ୍ଜନ, ରାବଣର ନାଭିରେ ଅମୃତ ଥିଲା। ଯଦି ନାଭିରେ ଅମୃତ ଥିବା କଥା ଭଗବାନ ରାମ ଜାଣିପାରି ନଥାନ୍ତେ, ବିଭୀଷଣ ଯଦି କହିପାରି ନଥାନ୍ତା, ତେବେ ତାର ନାଭି ଦେଶକୁ ନା ଭଗବାନ ଶର ମାରିଥାନ୍ତେ, ନା ରାବଣ ମରିଥାନ୍ତା। ଇଏ ହେଉଛି ରାବଣର ସବଳତା। ରାବଣର ଏହି ସବଳତା ସମ୍ବନ୍ଧରେ ଜାଣିସାରିଲା ପରେ ତାକୁ ମାରିବା ପାଇଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସକ୍ଷମ ହୋଇଥିଲେ। ଆମେ ବେଳେବେଳେ ବାହାଦୁରୀ ଦେଖେଇକରି ଆମର ଦକ୍ଷତା ସମ୍ବନ୍ଧରେ ଆମେ କହିଥାଉ, କିନ୍ତୁ ସେହି ଦକ୍ଷତାକୁ ପ୍ରତିଘାତ କରନ୍ତି ଆମର ଶତ୍ରୁପକ୍ଷ ଲୋକ। ସେମାନେ ଶତଚେଷ୍ଟା କରନ୍ତି, ଆମେ ଯେଉଁଥିରେ ଦକ୍ଷ, ଆମେ ଯେଉଁଥିରେ ସବଳ, ତାକୁ ପରାସ୍ତ କରିବା ପାଇଁ। ଭଗବାନ କୃଷ୍ଣଙ୍କର ଶତ୍ରୁ ଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ଶତ୍ରୁ ଥିଲେ। ଆମେ ସାମାନ୍ୟ ମଣିଷ, ଆମର ବି ସମାଜରେ ଅନେକ ଶତ୍ରୁ ଅଛନ୍ତି। ଶତ୍ରୁ ଯଦି ଆମର ସବଳତା ସମ୍ବନ୍ଧରେ ଜାଣିଦେବେ, ସବଳତାକୁ ପ୍ରତିଘାତ କରିବା ପାଇଁ ସେମାନେ ନାନା ପ୍ରକାରର ଚେଷ୍ଟା କରିବେ। ତେଣୁ ଆମେ ଆମ ସବଳତାକୁ ଗୁପ୍ତ ରଖିବା ଉଚିତ। ସବଳତାକୁ ଗୁପ୍ତ ରଖିଲେ ସମାଜରେ ଆମର ଯଦି ବା କେହି ଶତ୍ରୁ ଥାନ୍ତି, ସେମାନେ ଆମକୁ ପରାସ୍ତ କରିପାରିବେ ନାହିଁ। ଆମର ସବଳତା ସମ୍ବନ୍ଧରେ ସେମାନେ ସଦାବେଳେ ଅଜ୍ଞତା ଭିତରେ ରହିବେ। ତେଣୁ ସଜ୍ଜନ, ସବଳତା ମଧ୍ୟ ଆମେ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ସଜ୍ଜନ, ତୃତୀୟରେ ଆମେ କାହାକୁ ସ୍ନେହ କରୁଛେ, ଆମେ କାହାକୁ ପ୍ରେମ କରୁଛେ, ସେ ସମ୍ବନ୍ଧରେ ମଧ୍ୟ ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ। ଯଦି ଆମେ କାହାକୁ ସ୍ନେହ କରୁଛେ, ଅନ୍ୟ ଲୋକ ଜାଣିଦେବେ, ଆମର ଶତ୍ରୁପକ୍ଷ ଲୋକ ସେ ସମ୍ବନ୍ଧରେ ସୁରାଗ ପାଇବେ, ତେବେ ଯଦି ବା ସେମାନେ ଆମକୁ ପରାସ୍ତ କରିପାରିବେ ନାହିଁ, ତାହେଲେ ଆମେ ଯାହାକୁ ସ୍ନେହ କରୁଥିବା, ତାକୁ ସେମାନେ ମୋହରା ବନେଇବାକୁ ଚେଷ୍ଟା କରିବେ। ଆମେ ସ୍ନେହ କରୁଥିବା ବ୍ୟକ୍ତି ଯଦି ହଇରାଣରେ ପଡ଼ିବ ବା ଅସୁବିଧାରେ ପଡ଼ିବ, ତାହା ଆମ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଇବ। କାରଣ ଶତ୍ରୁ ସଦାବେଳେ ଚାହେଁ ଆପଣଙ୍କୁ ମାନସିକ ସ୍ତରରେ ହଉ, ଆପଣଙ୍କୁ ଶାରୀରିକ ସ୍ତରରେ ହଉ, ଆପଣଙ୍କୁ ଆର୍ଥିକ ସ୍ତରରେ ହଉ, ସଦାବେଳେ ଡୋମିନେଟ୍ କରିବାକୁ। ମାନବର ଗୋଟିଏ ଲକ୍ଷଣ ହେଉଛି ଅନ୍ୟକୁ ଡୋମିନେଟ୍ କରିବା। ସଜ୍ଜନ, ଆପଣ ଜାଣିଥିବେ, ଏ ପୃଥିବୀରେ ଅନେକ ସବଳ ସଭ୍ୟତା ଦୁର୍ବଳ ସଭ୍ୟତା ଉପରେ ଆଟାକ୍ କରିଛନ୍ତି। ଦୁର୍ବଳ ସଭ୍ୟତା ଲୋପ ପାଇଯାଇଛି, ସବଳ ସଭ୍ୟତା ତାର ସ୍ଥିତି ଜାହିର କରିଛି। ତେଣୁ ଆପଣଙ୍କର ସ୍ନେହ ଏବଂ ପ୍ରେମକୁ ଆପଣ ଗୁପ୍ତ ରଖିବା ଉଚିତ। ସଜ୍ଜନ, ଚତୁର୍ଥରେ ଆପଣଙ୍କର ପରିବାରର ସମସ୍ୟା। ସମସ୍ତଙ୍କ ପରିବାରରେ କିଛି ନା କିଛି ସମସ୍ୟା ରହିଛି। କେଉଁଠି ଶାରୀରିକ ରୂପରେ ସମସ୍ୟା ରହିଛି, କେଉଁଠି ଆର୍ଥିକ ରୂପରେ ସମସ୍ୟା ରହିଛି, କେଉଁଠି ମନ ମତାନ୍ତର ସମସ୍ୟା ରହିଛି। କିନ୍ତୁ ସଜ୍ଜନ, ସେ ସମସ୍ୟାକୁ ଆମେ ଘରେ ବସି ତୁଟେଇ ଦେବା ଉଚିତ। ଘରର ପ୍ରତ୍ୟେକ ସଭ୍ୟ ସଭ୍ୟା ଗୋଟିଏ ସ୍ଥାନରେ ବସି ସେ ସମସ୍ୟାକୁ ଆଲୋଚନା କରି ତାକୁ ସମାଧାନ କରିବା ଉଚିତ। ସେ ସମସ୍ୟାକୁ ମନେକର ଆପଣ ଯାଇକରି ବାହାରେ କହିବେ, ବାହାର ଲୋକ ଆପଣଙ୍କର ସମସ୍ୟା ଶୁଣିକରି ଆକ୍ଟିଂ କରିବେ, ଦୁଃଖିତ ହେବାର ଅଭିନୟ କରିବେ, କିନ୍ତୁ ଆପଣଙ୍କ ପଛରେ ସେ ଆପଣଙ୍କର ଚୁଗୁଲି କରିବେ। ଆପଣ ବାହାରେ ଆପଣଙ୍କ ଘରର ସମସ୍ୟା କହିଲେ, ଅର୍ଥାତ୍ ଘରର କଥାଟାକୁ ବାହାରେ ଆପଣ ପ୍ରକାଶ କଲେ, ଯାହାଫଳରେ କି ଆପଣମାନଙ୍କର ସେ ସମସ୍ୟାକୁ ନେଇ ଅନ୍ୟମାନେ ତାର ଫାଇଦା ଉଠେଇବେ। ସମସ୍ୟା କହିଲେ ସେମାନେ ଆପଣଙ୍କର ସମସ୍ୟାକୁ ସମାଧାନ କରିବେନି। ଆପଣଙ୍କ ଆଗରେ ଅନେକ ଅଭିନୟ କରିପାରନ୍ତି, କିନ୍ତୁ ସମସ୍ୟା ସମାଧାନ କରିବା ବଦଳରେ ସେମାନେ ଆପଣଙ୍କର ପରିବାରର ସମସ୍ୟାକୁ ଅଧିକ ବଢ଼ିବା ପାଇଁ ଚେଷ୍ଟା କରିବେ, ଏଥିରେ ସନ୍ଦେହ ନାହିଁ। ଯେଉଁ ଲୋକ ନିଜ ଘରର ସମସ୍ୟାକୁ ବାହାରେ ପରିପ୍ରକାଶ କରିଥାଏ, ସେ କଦାପି ସମ୍ମାନ ପାଏ ନାହିଁ। ଆଗରେ ତାକୁ ଯଦି ବା ଲୋକ ଭଲ କଥା କୁହନ୍ତି, କିନ୍ତୁ ତା ପଛପଟେ ତାର ଚୁଗୁଲି କରନ୍ତି, ତାକୁ ବେସମ୍ମାନ କରନ୍ତି, ତାକୁ ଇଜ୍ଜତ ଦିଅନ୍ତି ନାହିଁ। ତେଣୁ ଘରର ସମସ୍ୟାକୁ ଘରେ ସମାଧାନ କରିଦେବା ଉଚିତ। ଘରର ସମସ୍ୟାକୁ ବାହାରେ କହିବା ଅନୁଚିତ। ଆପଣମାନେ ଜାଣିଥିବେ, କେତେଟା ପରିବାରର ଗାର୍ଡ଼ିଆନ ମଧ୍ୟ ବୃଦ୍ଧ ବୃଦ୍ଧା ହେଇସାରିଲା ପରେ ଘରେ ତାଙ୍କର କ'ଣ ଘଟୁଛି, ସେମାନେ ଯାଇକରି ବାହାରେ ପରିପ୍ରକାଶ କରନ୍ତି। ଘରର ସମସ୍ୟାକୁ ବାହାର ଲୋକ ଜାଣିଥାନ୍ତି ଏବଂ ସେଇ ସମସ୍ୟାକୁ ନେଇ ସେ ପରିବାରରେ ସେମାନେ ସମାଧାନ କରିବା ପରିବର୍ତ୍ତେ ତାଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ, ତାଙ୍କ ଭିତରେ ଥିବା ମନମନାନ୍ତରକୁ ସେମାନେ ବଢ଼ିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କେହି ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତି ନାହିଁ। ତେଣୁ ଆମେମାନେ ବିଚାର କରିବା ଦରକାର, ଆମର ସମସ୍ୟାକୁ ଆମ ଘର ଭିତରେ ସୀମିତ ରଖିବା। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଭଗବାନଙ୍କ ନିକଟରେ ଯଦି ସେ ସମସ୍ୟାକୁ ଆପଣ ଜଣେଇବେ, ପ୍ରଭୁଙ୍କ ଆଗରେ ଯଦି ଦି ଟୋପା ଲୁହ ଗଡ଼େଇକରି ସେ ସମସ୍ୟା ସମ୍ବନ୍ଧରେ କହିବେ, ତାହେଲେ ପ୍ରଭୁ ହିଁ ଆମକୁ ରକ୍ଷା କରିପାରିବେ। ସେଇ ଜଗତର ନାଥ ଜଗନ୍ନାଥ ସେଇ ପରିବାରର ସମସ୍ୟାକୁ ସମାଧାନ ଦିଗରେ ସହାୟକ ହେବେ। କିନ୍ତୁ ବାହାର ଲୋକଙ୍କ ଆଗରେ କହିଲେ ଆମର କ୍ଷତି ହେବ ସିନା, ଲାଭ ହେବ ନାହିଁ। ପଞ୍ଚମରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ। ଆପଣଙ୍କ ପାଖରେ କେତେ ଟଙ୍କା ଅଛି, ସେ ସମ୍ବନ୍ଧରେ ଆପଣ ବାହାରେ ନ ଜଣେଇବା ଉଚିତ। ଆପଣଙ୍କ ପାଖରେ ଯେତେ ଟଙ୍କା ଥିବ, ଆପଣ ଯଦି ବାହାଦୁରୀ ମାରିକରି କହିବେ ଯେ ମୁଁ ଏତିକି ଟଙ୍କା ରଖିଛି, ମୋ ବ୍ୟାଙ୍କ ବାଲାନ୍ସ ଏତିକି ଅଛି, ତାହେଲେ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ କେମିତି ଜିରୋ କରାଯିବ, ଆପଣଙ୍କର ଆର୍ଥିକ ଦୁର୍ଦିନ କେମିତି ଆସିକରି ପହଞ୍ଚିବ, ସେ କଥା ବିଚାର ଆଲୋଚନା ଆପଣଙ୍କର ଶତ୍ରୁପକ୍ଷ ଲୋକ କରିବେ। ଆପଣଙ୍କୁ ଚେଷ୍ଟା କରିବେ ଯେକୌଣସି ସମସ୍ୟାରେ ପକାଇ ଦେବା ପାଇଁ। କାହିଁକିନା ଆପଣ ବାହାଦୁରୀ ମାରୁଥିଲେ, ମୋ ପାଖରେ ଏତିକି ଟଙ୍କା ଅଛି, ମୁଁ ବ୍ୟାଙ୍କରେ ଏତିକି ଟଙ୍କା ରଖିଛି। ସିଏ ଟଙ୍କାକୁ ଖତମ କରିବା ପାଇଁ, ସିଏ ଟଙ୍କାକୁ ନିଃଶେଷ କରିବା ପାଇଁ ଆପଣଙ୍କ ପଛରେ ଲୋକ ଲାଗି ପଡ଼ିବେ, ଯାହାଫଳରେ କି ଆପଣଙ୍କର ଅସୁବିଧା ହେବ, ଆପଣଙ୍କର ଆର୍ଥିକ ଦୁର୍ଦିନ ଆସିକରି ପହଞ୍ଚିଯିବ। ସଜ୍ଜନ, ଗଛର ଛାଇ ମଣିଷ ହାଇ। ଗଛର ଛାଇ ଯୋଉଠି ପଡ଼ିବ, ସେଠି ଆଉ ଅନ୍ୟ ଗଛ ଉଧେଇବନି। ମଣିଷର ହାଇ ଯୋଉଠି ପଡ଼ିଯିବ, ସେଠି ନିଶ୍ଚିତ ରୂପେ କ୍ଷତି ହେବ। ତେଣୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ଆପଣ ଗୁପ୍ତ ରଖିବା ଉଚିତ। ତେଣୁ ଏଇ ପାଞ୍ଚଟି ଜିନିଷକୁ ଯଦି ଆମେ ବାହାରେ ପରିପ୍ରକାଶ କରିବା, ତେବେ ଆମର ନିଶ୍ଚିତ କ୍ଷତି ହେବ। ସର୍ବଶେଷରେ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କଠାରୁ ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।